ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଗାନ୍ଧୀଛକ ବାଲିଆପାଳ ମୁଖ୍ୟ ରାସ୍ତାର ପେଜଗଳା ବ୍ରିଜ୍ ନିକଟରେ ସିରିଜ୍ ଦୁର୍ଘଟଣା, 8 ଜଣ ଗୁରୁତର। ସୂଚନା ଅନୁଯାୟୀ ବାଲିଆପାଳ ଅଞ୍ଚଳର 2 ଜଣ ଲୋକ ରୋଗୀ ନେଇ କଟକରୁ କାର୍ରେ ଫେରୁଥିବା ବେଳେ ପେଜଗଳା ବ୍ରିଜ୍ ନିକଟରେ ବିପରୀତ ଦିଗରୁ ବସ୍ତା ଷ୍ଟେସନକୁ ଯାତ୍ରୀ ନେଇ ଯାଉଥିବା ଅଟୋ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ସେହି ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ କାର୍ ସହ ଜୋରରେ ଧକ୍କା ଦେଇ ରାସ୍ତାର ତଳକୁ ଖସି ପଡ଼ିଥିଲା, ଯାହାଫଳରେ ଅଟୋ, କାର୍ ଏବଂ ବାଇକ୍ ସିରିଜ୍ ଦୁର୍ଘଟଣାରେ 8 ଜଣ ଗୁରୁତର ହୋଇଥିଲେ। ଗୁରୁତରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବାଲେଶ୍ୱର ଏବଂ ବସ୍ତା ହସ୍ପିଟାଲକୁ ପଠାଇଥିବା ବେଳେ ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବସ୍ତାରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ। ବାଲେଶ୍ୱର ଜିଲ୍ଲା ସିଲା ପୋଲିସକୁ ମିଳିଛି ବଡ଼ ସଫଳତା। ବିଳମ୍ବିତ ରାତିରେ ଡକାୟତ ଯୋଜନା କରୁଥିବା ବେଳେ 6 ଜଣ କୁଖ୍ୟାତ ଡକାୟତକୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଗୋଟିଏ ହୁଣ୍ଡାଇ କାର୍, 2ଟି ବାଇକ୍, 5ଟି ମୋବାଇଲ ସମେତ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି ସିଲା ପୋଲିସ। ଗତକାଲି ବିଳମ୍ବିତ ରାତିରେ ସିଲା ଥାନା ଅନ୍ତର୍ଗତ ପାଉଁଶପୁଲି ଫୁଟବଲ ପଡ଼ିଆ ନିକଟରେ 7 ଜଣ ଡକାୟତ ମିଶି ଡକାୟତ ପାଇଁ ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସିଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଜଣେ ଡକାୟତ ଚମ୍ପଟ ମାରିଥିବା ବେଳେ ଅନ୍ୟ 6 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ବିଭିନ୍ନ ମାରଣାସ୍ତ୍ର ଜବତ କରିବା ସହ ଗୋଟିଏ କାର୍ ଏବଂ 2ଟି ବାଇକ୍ ଜବତ କରିଛି ପୋଲିସ। ଗିରଫ ହୋଇଥିବା ସମସ୍ତଙ୍କ ଘର ସିଲା ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ ପୂର୍ବରୁ ବିଭିନ୍ନ ଚୋରି ଏବଂ ଡକାୟତରେ ସମ୍ପୃକ୍ତ ଥିବାବେଳେ ବିଭିନ୍ନ ଥାନାରେ ଏମାନଙ୍କ ନାମରେ ଏକାଧିକ ମାମଲା ଥିବା ନେଇ ସିଲା ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବସ୍ତା SDPO ଜଳନ୍ଧର ଜାଲି। ପୋଲିସ ଅନ୍ୟ ପୋଲିସଙ୍କ ସହିତ ସେ ପଡ଼ିଆରେ ପହଞ୍ଚିଥିଲେ, ତାପରେ ଦେଖିଲେ ଯେ ସେ ସବୁ ଯାହା ତଥ୍ୟ ମିଳିଥିଲା ସେ ସତ୍ୟ, ଏବଂ ତାକୁ ସାଙ୍ଗେ ସାଙ୍ଗେ ତାଙ୍କୁ ରାଉଣ୍ଡ ଅପ୍ କରିକି ତାଙ୍କ ଭିତରୁ 7 ଜଣ ଭିତରୁ 6 ଜଣକୁ ଧରିଥିଲେ। ସେଥିରେ ଧରିଲା ପରେ ସେଥିରେ ତାଙ୍କ ପଜିସନରୁ ଗୋଟେ ବଡ଼ ତେଲେଙ୍ଗା କୁକୁଡ଼ି, ଗୋଟେ ଗୁଜାଲି, ଗୋଟେ କୁଢ଼ାଡ଼ି, ଟାଙ୍ଗିଆ ଯାହା କହନ୍ତି ଟାଙ୍ଗିଆ, ଆଉ 2ଟା ଛୁରୀ, ସ୍କ୍ରୁ ଡ୍ରାଇଭର, ଆଉ ଅନ୍ୟାନ୍ୟ ମାରଣାସ୍ତ୍ର ତାଙ୍କ ପଜିସନରୁ ଧରା ପଡ଼ିଥିଲା। ତାଙ୍କ ବିରୁଦ୍ଧରେ ଯାହା ଅଭିଯୋଗ ଅଛି ତାଙ୍କ ସେ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଣ୍ଡର ସେକେଣ୍ଡ 399-402-25 ଆର୍ମସ ଆକ୍ଟରେ ରୁଜୁ କରାଯାଇଛି। ଏମାନଙ୍କ ଘର ଦେବଭୋଗ ବହୁମା ପାଉଁଶୁଲି ଆଉ ମାଣିକ, ଏମାନଙ୍କ ବିରୁଦ୍ଧରେ ଆଗରୁ ବହୁତ ଅଭିଯୋଗ ଆମ ପାଖରେ ହସ୍ତଗତ ଥିଲା। ଏମାନେ ଅସାମାଜିକ ବ୍ୟକ୍ତି, ଏମାନେ ବିଭିନ୍ନ ଅସାମାଜିକ କାମରେ ଏମାନେ ସମ୍ପୃକ୍ତ ଏ ଅଞ୍ଚଳରେ ଥିବା ଆମ ପାଖରେ ଆଗରୁ ତଥ୍ୟ ଥିଲା। ବସ୍ତାରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ।